ଭିଜିଲାନ୍ସ ଜାଲେ ଜଳ ବିଭାଜିକା ପ୍ରକଳ୍ପର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଲାନ୍ସ ଜାଲେ ଭବାନୀପାଟଣା ଜଳ ବିଭାଜିକା ପ୍ରକଳ୍ପର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ବଳ ଭବାନୀପାଟଣା ସହରର ଜଳଶକ୍ତି କେନ୍ଦ୍ର କାର୍ଯ୍ୟାଳୟ ନେଇ ଆଇଜ ନିଜ ଷ୍ଟାଫ୍ଠାରୁ 60,000 ଟଙ୍କା ଲାଞ୍ଚ ନେଉଥିବାର ବେଳେ ଭିଜିଲାନ୍ସ ଧରିଛି। ଅଫିସ୍ ଆର୍ ସରକାରୀ କ୍ୱାର୍ଟର୍ରେ ଭିଜିଲାନ୍ସ ରେଟ୍ ଜାରି ରହିଛି। ଏବେକା ସେ ଭବାନୀପାଟଣା ଜଳ ବିଭାଜିକା ଆସିଷ୍ଟାଣ୍ଟ ପ୍ରକଳ୍ପ ନିର୍ଦ୍ଦେଶକ ହିସାବେ କାମ କରୁଛନ୍। ଆପଣ ଦେଖୁଛନ୍ ସିଧାସଳଖ ଦୃଶ୍ୟ। ଭିଜିଲାନ୍ସ ଜାଲେ ଜଳ ବିଭାଜିକା ପ୍ରକଳ୍ପର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଭବାନୀପାଟଣା ଜଳ ବିଭାଜିକା ପ୍ରକଳ୍ପର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ବଲ୍ ନିଜ ଷ୍ଟାଫ୍ ପାଖରୁ 60,000 ଟଙ୍କା ଲାଞ୍ଚ ନେଉଥିବାର ବେଳେ ଭିଜିଲାନ୍ସ କରିଛି।